तो पिपिली उपनिर्वाचन आ मात्र किछि दिन बाकी रहिछि गां गां रे माहौल मध्ये देखबा पुनिछि राजनीतिक उष्मता आम सहित किछि माउसी अछि तांग सहित मध्ये आलोचना करबा जे प्राय गां रे आमे देखु जे पुरुष माने अधिक सक्रिय थांति राजनीति रे एवं सेमाने प्रचार प्रसार अंश विशेष आजि थांति किंतु महिला मानक कथा सामना कते आसी न थाए तो आमे वर्तमान अछु 23पुर पंचायत रे माउसी भोट देबे एथर भोट मु मन हेले देबि न आले न देबि ଚାଉଳ ପରା କାଟି ଦେଲାଣି ବର୍ଷେ ହେଲା କି ବେଶୀ ହେଲି କଣ ପାଇଁ ମୋ ନାତୁଣୀ ଚାକିରି ଗଲା ସେଥିପାଇଁ ସେ ଚାଉଳ କାର୍ଡ କାଟିଦେଲେ ନାତୁଣୀ ଚାକିରି କଲା ମାନେ ଝିଅ ମୁଁ ରଖିଥିଲି ସେ ନାତୁଣୀ ଚାକିରି କଲା ଚାକିରି କଲା ବୋଲି ସେ ସେଥିପାଇଁ କାର୍ଡ କାଟିଦେଲେ କାଟିଦେଲେ ତ ଆଉ କେଉଁଥିପାଇଁ ଆଉ ତ କିଛି ପାଇଲିନି ଇଏ ଯାହା ପାଇଲେ ପାଇଲେ ଆମର କେହି ନାହାନ୍ତି ଆମେ ବୁଢ଼ା ବୁଢ଼ୀ ଯୋଡ଼େ ଜାଣୁଥିବ ବୟସ କେମିତି ଆଉ ବୁଢ଼ା ଆମର ଅନ୍ଧ ଆଉ ମୁଁ ମୋ ତ ମୁଁ ଯାହା ଇଏ କରିବି ଆଉ ଆପଣ ତ ସରପଞ୍ଚ କହିଥିବେ ନା ସରପଞ୍ଚ କ'ଣ କହିବୁ କାହିଁକି କାଟିଲେ ବୋଲି କାହିଁ ସରପଞ୍ଚକୁ କ'ଣ ହଁ ଆମର ଯିଏ ମୁଖିଆ ଆମ ଗାଁରେ ଯିଏ ବୁଝାବୁଝି କରୁଛନ୍ତି ଫାର୍ଷ୍ଟ ତାଙ୍କୁ କୁହାହେଲା ତାର କୁହାର ଏମିତି ନାତୁଣୀ ଚାକିରି କଲା ଆଉ କାର୍ଡ଼ କ'ଣ ହବ ନା ମୁଁ ତା ନାଁ କାଟିଦେବି ମୁଁ ତା ନାଁ ମୁଁ କହିଲି ହଉ ତାର ପୁଣି ଆଉ ଗୋଟେ ମାସରେ ଚାଉଳ ମିଳିବ ବୋଲି ମୁଁ ପୁଣି ଗଲି ମୁଁ କହିଲି କ'ଣ କରିବା ବୁଢ଼ା ଚାଉଳ ମିଳିବ ଆଉ କ'ଣ କରିବା ନା ମୁଁ ତା ନାଁ କାଟିଦେଇଛି ପଞ୍ଚାୟତକୁ ମୁଁ ରହିଲିନି ହେଲେ ହେଇକିରି ମୁଁ କହିଲି ଏତେ ବୁଝା ସୁଝା ସବୁ କରୁଛନ୍ତି କାଟି ଦେଇଥିବେ ପୁଣି ଦେଖିଲା ବେଳକୁ ଚାଉଳ ପଞ୍ଚାୟତରେ କହିଲେ କହିଲେ ଯାଇକିରି ତମକୁ ଯା ବ୍ଲକ ନହେଲେ ତମକୁ ମିଳିବନି ବ୍ଲକ ବ୍ଲକ ଗଲେ ଆପଣ ହଁ ଯେଉଁ ଏମ୍ଆଇ ଅଫିସ କହିଲେ କହିଲେ ନାତୁଣୀ ଯେବେ ଚାକିରି କଲା ମୋ ପାଖକୁ କାହିଁ ନ ଆସିଲେ ମୁଁ କହିଲି ମୁଁ ବାପ ବ୍ଲକ ଫ୍ଲକ ଜାଣିନି କିଏ କେଉଁଠି ବସନ୍ତି କ'ଣ କରନ୍ତି ମୁଁ ତ ଜାଣିନି ଆଉ ମୁଁ କେମିତି ଆସିଥାନ୍ତି ମୁଁ ଆମର ଯିଏ ବୁଝାସୁଝା କରୁନି ତାଙ୍କ ପାଖକୁ ଗଲି ନା ସେଠେଇ ଗଲ ଏଠେଇ କାହିଁ ନ ଆଇଲ କ'ଣ କଲ ମାଉସୀ ଆଉ ଅନ୍ତର୍ଜୟ କାର୍ଡ଼ଟା କଟିଗଲେ ନା ଆଉ କ'ଣ ହେଇପାରିବ ନହେଲେ ରହିଲି ଚୁପ୍ ହେଇକି ମୁଁ ଇଚ୍ଛା ହେଲେ ଭୋଟ୍ ଦେବି ଇଚ୍ଛା ନହେଲେ ନ ଦେବି ମାନେ ରାଗି ଯାଇଛନ୍ତି ଆପଣ ଆଉ ରାଗିବିନି ଆମର ଆଧାର ନାହିଁ ନା ଆମକୁ କିଏ ପୋଷିବାକୁ ନାହିଁ କାହା ଉପରେ ରାଗିଛନ୍ତି ସରକାର ଉପରେ ହଁ ସରକାର ଉପରେ କାହିଁ ନ ରାଗିବି କାହିଁ ନ ରାଗିବି ସରକାର ଦେଉଛି ନା ଦେଉଛି ଆମେ ତ କିଛି ପାଉନୁ ଆଉ କାହିଁକି ନ ରାଗିବି ସରକାର ଯଦି ମୋ ହାବୁଡ଼ରେ ପଡ଼ନ୍ତା ତ ମୁଁ ଯାହା କହନ୍ତି କ'ଣ କ'ଣ ଯଦି ସରକାର ଆପଣଙ୍କ ହାବୁଡ଼ରେ ପଡ଼ିବ ଆପଣ କ'ଣ କହିବେ କିଛି ତ ପାଉନୁ ଆଉ କାହିଁ ଆମେ ଭୋଟ୍ ଦେବୁ ସରକାର ସରକାର କହୁଛନ୍ତି ଯେ ବୃଦ୍ଧ ବୃଦ୍ଧା ମାନଙ୍କ ପାଇଁ ସବୁ ପ୍ରକାର ଯୋଜନା କରାଯାଇଛି କାହିଁକି କ'ଣ ଆମେ ଖାଲି ଭତ୍ତା ବି ନା ଆଉ ତ କିଛି ପାଉନୁ କେତେ ଟଙ୍କା ଭତ୍ତା ପାଉଛନ୍ତି 5 ଟଙ୍କା 200 ମିଳୁଥିଲା ଏଇନେ 500 ବଢିଛି ଦୁଇ ଜଣ ଯାକ 5-5 ପାଉଛନ୍ତି ହଁ ସେଇଥିରେ ଚଳୁଛନ୍ତି ଆଉ ସେଇଟା ତ ଆଉ କ'ଣ ଇନକମ୍ ପଚାର ନା ଆମର କ'ଣ ଆଉ ଇନକମ୍ ପଚାର ସେ କହିବେ ବିଜୁ ପକ୍କା ଘର ମିଳିଛି ନା ବିଜୁ ପକ୍କା କ'ଣ ମୁଁ ବୁଝିଲି ପିପିଲରେ କୁହନ୍ତି ଯେ ଭୋଟ ବେଳେ କୁଆଡେ ହିଂସା ହୁଏ ହଣାକଟା ହୁଏ ପ୍ରକୃତରେ ହୁଏ ମାଉସୀ ଆପଣ ଏଠିକି ଆସୁନାହାନ୍ତି ଆପଣ ଭଲ ଜାଣିଛନ୍ତି ଭଲ କହିବେ ଆପଣ ଆସୁନ ଟିକେ ଏଠିକି ଆପଣ ଏଠିକି ଆସୁନାହାନ୍ତି ଆସନ୍ତୁ ଭଲ ଜାଣିଛନ୍ତି ଭଲ କହିବେ କ'ଣ ଆପଣ ଜାଣିଛନ୍ତି ଏତେ କଥା ଲୋକ ଜାଣନ୍ତି ହେଲେ ଆପଣଙ୍କ ପିପିଲି ବିଷୟରେ ଭୋଟ ଦେବେ ଆପଣ ଭୋଟ ଦେବେ ନା ମାଉସୀ ଭଳି ଆପଣ ବି ରାଗିଛନ୍ତି ନାଇଁ ଭୋଟ ତ ଦଉଛୁ ଦବୁ ଆଉ କାହିଁକି ଆଉ ଆମେ କହିବୁ ଯିଏ ଭଲ କାମ କରିବ ତାକୁ ଭୋଟ ଦେବେ ପ୍ରଚାରରେ କିଏ ଆଗୁଆ ଅଛି ଫୁଲ ନା ଶଙ୍ଖ ନା ହାତ କିଏ ଆଗୁଆ ପ୍ରଚାରରେ କିଏ ହାତବାଲା ତ ନୁହଁ ହାତବାଲା ନୁହଁ ଆସୁନାହାନ୍ତି ପ୍ରଚାର କରୁନାହାନ୍ତି ଆଉ ଶଙ୍ଖବାଲା
ଶଙ୍ଖପାଲା ତ କାଲି ଆଇଥିଲେ ନୂଆ ସଭା ସାଙ୍ଗ ହଁ କାଲି ଆଇଥିଲେ କ'ଣ କରିଥିଲେ ବା ଶଙ୍ଖ ସବୁବେଳେ ଚହଳ ସବୁବେଳେ ତ ଶଙ୍ଖକୁ ଆମେ ଦେଇ ଦେଇ ଆସୁଛୁ କିନ୍ତୁ ତଥାପି ଆପଣ ଭତ୍ତା କାଟିଦେଲେ ଭତ୍ତା ନାହିଁ କାର୍ଡ କାର୍ଡ କାଟିଦେଲେ ରାସନ କାର୍ଡ ରାସନ କାର୍ଡ ଅନ୍ତର୍ଦେୟ ଦେଇକି ବି କାଟିଦେଲେ ଦେଇଥିଲେ ଆମେ ପାଉଥିଲୁ ନାତୁଣ ଚାକିରି କଲା ନାତୁଣ ଚାକିରି କଲା ବୋଲି ସେଇଠି ହିଁ କାଟିଦେଲେ ଆପଣଙ୍କୁ ସବୁ ମିଳୁଛି ସରକାରୀ ଯେଉଁ ସୁବିଧା ସବୁ ଯାହା ଦରକାର ଆଉ ସେ ଚାଉଳ ପରା ଆମକୁ ମିଳୁଛି ଟଙ୍କିକା ଚାଉଳ ତା ବାଦ ଆଉ କ'ଣ ଏ ଭାଗ ଟଙ୍କା ମିଳୁଛି ଆଉ ପାଞ୍ଚ ଆଉ କାହିଁକି କ'ଣ ଯେ ଘର ଦ୍ୱାର ତ ଭାଙ୍ଗିଲା ଯେ କାହିଁକି କିଛି ଦେଲେନି ହଁ ଫନି ହେଇଥିଲା ଆପଣଙ୍କ ଏରିଆରେ ବା ସମସ୍ତ ମୁଁ ଦେଖୁଛି ବହୁତ ଚାଳ ଘର ଏବେ ବି ଅଛି ସେତେବେଳେ ତ ବହୁତ ଚାଳ ଘର ଭାଙ୍ଗିଥିବ ବାରିପଟ ଘର ସମତି ଘର ଯାଇଛି ସମତି ଘର ସେଇ ଘରଟା ଭାଙ୍ଗିଛି ମାଉସୀ ଆପଣ କୁହନ୍ତୁ ଆପଣ ଭଲ କହୁଛନ୍ତି ମୁଁ ଟିକେ ଏଇଠି ବସୁଛି ହଁ ଆପଣ କୁହନ୍ତୁ କ'ଣ ସବୁ ଏଇଠି ସମସ୍ୟା ଅଛି ସମସ୍ୟା କ'ଣ ଏମିତି ବା ଏମିତି ଆମର ଏଠି ଚାଲିଛି ଆମର ସେପଟେ ଥିଲା ମାଟି ଘର ସେପଟେ ଭାଙ୍ଗିଗଲା କିନ୍ତୁ ଯାହାର ଘର ନ ଭାଙ୍ଗିଛି ତାଙ୍କୁ ମିଳିଲା ଆମର କହିଲେ ତମ ଛାତ ଘର ଆମେ କିନ୍ତୁ ବିଲ ବିକିକି ଘର କରୁଛୁ ଆଉ ଏମିତି ସମସ୍ୟା ଯୋଉଠି ଆମର ଏଠି ତେଲିଆ ମୁଣ୍ଡିଆ ତେଲ ଯୋଉମାନେ ଇନ୍ସପେକ୍ସନରେ ଆସିଥିବେ ବା ଯୋଉମାନେ ନିରୀକ୍ଷଣ କରିବାକୁ ଆସିଥିବେ ସେମାନଙ୍କୁ ଆପଣ ଜଣେଇଥିବେ ସରପଞ୍ଚକୁ ଆପଣଙ୍କର ଜଣେଇଥିବେ ଆପଣ ସେ ବି ଜାଣିଥିବେ ତା ସତ୍ତ୍ୱେ ହେଲାନି ନା ଆମର ତ କେହି ନାହାନ୍ତି ତାଙ୍କ ପାଖରେ ପହଞ୍ଚାଉ ଯେ ଘରକୁ ହେଲେ ଆମେ ସେ କହିଲୁ ଆମର ଏମିତି ହେଇଛି ଏ ଦେଖ ଆମ ଘର ଭାଙ୍ଗି ହେଇଛି କିଛି ତ ହେଲାନି ନାହିଁ ଆଉ ମିଳିଲା ଆମର ଯାହାର କିଛି ନ ହୋଇ ତାଙ୍କୁ ମିଳିଲା ନା ଆମକୁ ମିଳିଲାନି ଆମେ ଆଉ କ'ଣ ଯିବୁ କହିବୁ ଯେ ଯେଉଁମାନେ ଗାଁ କହିଲେ କ'ଣ କହିବୁ ନା ଆଉ କ'ଣ କେଉଁ ସରପଞ୍ଚ ଯାଇକି ଆବଲପୁରରେ ଆମେ କ'ଣ ତା ପାଖକୁ ଯାଉଛୁ ତା ପାଖକୁ ବି ଆମେ ଯାଇପାରୁନୁ ସରକାରଙ୍କ ବିରୁଦ୍ଧରେ ଟିକେ ଅଶାନ୍ତି ଅଛି କି ନାହିଁ ସେମିତି ସମସ୍ତେ ଖୁସି ନା ସରକାରଙ୍କ ବିରୁଦ୍ଧରେ ଅଶାନ୍ତି ନାହିଁ ସରକାର କ'ଣ ଦେଉନାହାନ୍ତି କିନ୍ତୁ ଏମାନେ ସିନା କରୁଛନ୍ତି କେଉଁମାନେ କରୁଛନ୍ତି ଯେଉଁମାନେ କୁଜି ନେତା ଯେଉଁମାନେ ପଛରେ ତାଙ୍କର ବୁଲୁଛନ୍ତି ସରକାର କ'ଣ ଦେଉନାହାନ୍ତି ସରକାର ଭଲ ଦେଉଛନ୍ତି ସରକାରଙ୍କ ଉପରେ କିଛି ଅଶାନ୍ତି ନାହିଁ ତ ପ୍ରଚାରରେ କିଏ ଆଗୁଆ ଅଛି ଏଠି ମାନେ ଆପଣ ଯାହା ଦେଖୁଛନ୍ତି ଆଖିରେ ଟିଭି ମିଡିଆ କଥା ଛାଡନ୍ତୁ ଆପଣ କହନ୍ତୁ ଆପଣ ଯାହା ଦେଖୁଛନ୍ତି ଆମ ଗାଁକୁ ଆସିଲା ଆଗ ଫୁଲ ବାଲା ଫୁଲ ପଦ୍ମ ଆଶିଷ ପଟ୍ଟନାୟକ ପ୍ରଚାର ତ ନୁହଁ ମାନେ ରାଲି କରିକି ତାଙ୍କ ସେ ଗଲେ ତାପରେ ତାପରେ ଏମିତି ହାତ ଶଙ୍ଖ ସମତା ସବୁ ଦିଏ ଆପଣ ଗାଁରେ କିଏ ଅଧିକ ଭୋଟ ପାଏ ଶଙ୍ଖ ଶଙ୍ଖ ମାନେ ଏଇଟା ପୁରା ଶଙ୍ଖ ବଜେଇବା ଭୋଟ ବେଲ୍ଟ ଆମ 35 ପଞ୍ଚାୟତରେ ଡେଲାଙ୍ଗ ପିପିଲି ତ ଶଙ୍ଖ ଆଉ ଡେଲାଙ୍ଗ ବିଜେପି ଲୋକ କହୁଛନ୍ତି ଏଥର ଟିକେ ପରିବର୍ତ୍ତନ ହେଇପାରେ ଆରଥରକ ବି ସେମିତି କହୁଥିଲେ ପରିବର୍ତ୍ତନ ହେଇପାରେ ଆରଥରକ ସେମିତି କହୁଥିଲେ ପରିବର୍ତ୍ତନ ହେଇପାରେ କିନ୍ତୁ ସେ ଶଙ୍ଖ ପାଇଲା ଏଥରକ ବି ସେ ଶଙ୍ଖ ପାଇବ ରୁଦ୍ର ମହାରଥୀ ଜିତିବେ ଏଥରକ ପରିବର୍ତ୍ତନ ହବନି ନା ଆପଣ ବିଜେଡ଼ିକୁ ଭୋଟ ଦିଅନ୍ତି ବିଜେଡ଼ିକୁ ଆମେ ଭୋଟ ଦେବୁ ସେ ଯାହା କ'ଣ କାଟନ୍ତୁ ଯାହା କହନ୍ତୁ ଆମେ ଦେବୁ ଆଚ୍ଛା ତ ଆପଣ ଦେଖୁଛନ୍ତି ସ୍ତ୍ରୀ ଲୋକଙ୍କ ଭିତରେ ମଧ୍ୟ ସରକାର ବିରୋଧ ଅସନ୍ତୋଷ ତ ଅଛି କିନ୍ତୁ ଯେହେତୁ କ୍ୟାଣ୍ଡିଡେଟ୍ ଭଲ ନାହାନ୍ତି ସେମାନେ କହୁଛନ୍ତି ଏବଂ ଯେହେତୁ ବେଲ୍ଟ ହେଉଛି ବିଜେଡ଼ି ବେଲ୍ଟ ମଉସା ନମସ୍କାର ଦେହ ମୁଣ୍ଡ ଭଲ ଆଉ ଭୋଟ କେମିତି ଚାଲିଛି ଆପଣଙ୍କ ଏରିଆରେ ହଁ ଏମିତି ଚାଲିଛି ବିଜେଡ଼ି ବିଜେଡ଼ି ବିଜେପି ଏମିତି ଚାଲିଛି କଂଗ୍ରେସ ଚାଲିଛି ସମସ୍ତେ ଗୋଡ଼ିଆ ଗୋଡ଼ିକି ଆସିକି କ'ଣ କ'ଣ ଆସିବ କିଛି ନାହିଁ ପ୍ରଚାର ବେଳେ ସବୁ କ'ଣ କ'ଣ କହୁଛନ୍ତି କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି କ'ଣ ପ୍ରତି ଭୋଟ ଦିଅ ଆମେ ଭଲ କାମ କରିବୁ ଏମିତି କହୁଛନ୍ତି କିନ୍ତୁ ଭୋଟ ସରିଲା ପରେ କରୁନାହାନ୍ତି କରୁନାହାନ୍ତି ଫନି ଫନିରେ ଘର ଭାଙ୍ଗିଥିଲା ଆପଣଙ୍କୁ ଆପଣ ଘର ପରେ ଭାଙ୍ଗିଛି ଭାଇ ଘର ଭାଙ୍ଗିଛି ପୁରା ଦେଇନାହାନ୍ତି ସାହାଯ୍ୟ ନା ନା କ'ଣ ପାଇଁ ଦେଇନାହାନ୍ତି ଆମେ କହିଲୁ ସବୁ କହିଲୁ ଦେଲେନି ଆଉ କ'ଣ ଆଉ କ'ଣ କରିବୁ ଆଉ ଭତ୍ତା ପାଉଛନ୍ତି ଭତ୍ତା ପାଉଛୁ ଚାଉଳ ଚାଉଳ ମିଳୁନି ଚାଉଳ ଆମର କଟିଯାଇଛି କ'ଣ ପାଇଁ ନାତୁ ନାତୁଣୀ ଚାକିରି କରିବ ବୋଲି କଟିଦେଲେ ଆଚ୍ଛା କି ଆପଣଙ୍କୁ ଲାଗୁଛି ଆପଣ କେତେ ବହୁତ ଥର ଭୋଟ ଦେବେଣି ନାଇଁ ହଁ ସାତ ଆଠ ଏଇଥର କିଏ ଜିତିବ ଲାଗୁଛି ଏଇଥର କିଏ ଜିତିବ ବିଜେଡ଼ିର ବାହା ହବା ବେଶୀ ବିଜେପି ଆସିପାରିବ ବୋଲି ଆମ ସମ୍ଭବ ଦୁଇ ଦଳ ବିଜେପି ଆଉ ବିଜେଡ଼ି ଭିତରେ ଟକ୍କର କଂଗ୍ରେସ କଂଗ୍ରେସ ତଳେ ରହିଯିବ ସମୟ ଥିଲା ପିପିଲିରେ ବିଜେଡ଼ିକୁ କଂଗ୍ରେସ ଟକ୍କର ହଉଥିଲା ଯୁଧିଷ୍ଠିର ସାମନ୍ତରାୟ ପ୍ରଦୀପ ମହାରଥୀ କଂଗ୍ରେସ ଏତେ ପଛୁଆ କ'ଣ ପାଇଁ ହେଇଗଲା କଂଗ୍ରେସ ତ ତାଙ୍କର କିଏ ଭଲ କାମ କଲେନି ସବୁ ଖାଇଦେଇ ବସିଲେ ମନ୍ତ୍ରୀ କିଏ ରହିଲେନି ନବୀନ ସରକାର ଯାହା କରୁଛି କଂଗ୍ରେସରେ କିଏ ନାହାନ୍ତି ଏସବୁ ଖାଇକୁଟି ଦେଇ ବସିଲେ କିଛି ଓଡ଼ିଶାରେ କିଛି କାମ କରନି ଆଉ ସେ ଆସିବ ଲୋକ ସବୁ ଜାଣୁଛନ୍ତି କଂଗ୍ରେସ କାମ କିଛି କଲେନି ଆଉ କ'ଣ କରିବି ବିଜେଡ଼ି ଯେ ମହାରଥୀ ଯେଉଁ ଥିଲା ଆମେ
ସେ ବହୁତ ତାଙ୍କୁ କାନ୍ଦିଲି ତା ପାଇଁ ମହାରଥୀ ଦଉଛନ୍ତି କିନ୍ତୁ କୁଜିନେତା ଖାଉଛନ୍ତି ଆଚ୍ଛା ତ ଲୋକଙ୍କ ପ୍ରତିକ୍ରିୟା ଆପଣ ଏଇ ଦେଖୁଛନ୍ତି ଯେ ସରକାରଙ୍କ ପ୍ରତି ଅସନ୍ତୋଷ ରହିଛି ଏବଂ କେଉଁଠି ନା କେଉଁଠି ଯେଉଁମାନେ ତଳସ୍ତର ନେତା ଅଛନ୍ତି ଯେଉଁମାନେ ସଂଗଠିତ କରୁଛନ୍ତି ସେମାନେ ସରକାର ଆଉ ଏମାନଙ୍କ ଭିତରେ ବାଧା ସାଜିଛନ୍ତି ଯେଉଁ ଯୋଜନା ସବୁ ଆସିଛି ଏମାନଙ୍କ ପାଖରେ ପହଞ୍ଚୁନାହିଁ ଫନି ପାଇଁ ଘର ମିଳିନି ଏପର୍ଯ୍ୟନ୍ତ କାହାର ଅନ୍ତୋଦୟ ଚାଉଳ କଟାଯାଉଛି କିନ୍ତୁ ତା ସତ୍ତ୍ୱେ ସରକାରଙ୍କ ଉପରେ ଭରସା ଅଛି ମିଶ୍ରିତ ଭରସା ଯେମିତି ଚର୍ଚ୍ଚା ହେଉଛି ଯେ ବିଜେପି ଆଉ ବିଜେଡ଼ି ଭିତରେ ଚର୍ଚ୍ଚା ଫାଇଟ୍ ହେଉଛି କଂଗ୍ରେସ ବହୁ ପଛରେ ତମେ ବର୍ତ୍ତମାନ ଅଛୁ ତେଇଶପୁର ପଞ୍ଚାୟତର ହେଉଛି ପୋଡ଼ଙ୍ଗ ଗାଁ ଆମ ସହିତ କିଛି ଆପଣ ଟିକେ କୁହନ୍ତୁ ଦୁଇ ଲାଇନ୍ ପ୍ରତିକ୍ରିୟା ଜଣେ ଗାଁର ବହୁ ହିସାବରେ ଆପଣ ଗାଁ ବିଷୟରେ ଦୁଇ ଲାଇନ୍ କହିବେନି ହଁ ମାଉସୀ କହିବେ ଦୁଇ ଲାଇନ୍ ଗାଁର ବହୁ ହିସାବରେ ଆପଣ ନ କୁହନ୍ତୁ ମାଉସୀ କେମିତି ଇଲେକ୍ସନ କେମିତି ଲାଗୁଛି ଏଥରକ ଆପଣଙ୍କର ଯାହା ସବୁ ସମସ୍ୟା ଥିଲା ସବୁ ଦୂର ହେଇଛି ସବୁ ମିଳୁଛି ସରକାରଙ୍କର ସବୁ ଯ ଘର ଦୁଆର ଭାଗିବ ଯେମିତି କୁଡ଼ିଆ କରିକି ଅଛି ବାରିପଟେ ଆଉ କିଛି ନାହିଁ କାହାକୁ କହିଥିଲେ ଯାଇକି କାହାକୁ ଗୋଟେ କମ୍ପ୍ଲେନ୍ କରିଥିବେ ହଁ କହିଛନ୍ତି କମ୍ପ୍ଲେନ୍ କଲେ ବି କିଛି କାମ କହୁନି କିଛି କହୁନାହିଁ ମାଉସୀ ତ କହୁଛନ୍ତି ସରକାର ସବୁ ଦଉଛନ୍ତି ଘର ଭାଗିକି ତ ପଡ଼ିଛେ କୁଡ଼ିଆ କରିକି ସମସ୍ତେ ଅଛନ୍ତି ବାରିପଟେ ଘରେ ଆଉ ଭଲ ଆଉ କ'ଣ ଦଉଛନ୍ତି ଖାଲି ଚାଉଳ ଗଣ୍ଡେ ଦଉଛନ୍ତି ଆଉ କିଛି ନାହିଁ ସରକାର ବିରୋଧରେ ତାହେଲେ ଅସନ୍ତୁଷ୍ଟ ଅଛି ଅସନ୍ତୋଷ ଅଛି କିନ୍ତୁ ବିରୋଧୀ ଏତେ ଷ୍ଟ୍ରଙ୍ଗ ନାହାନ୍ତି କି କ'ଣ ସେ କଥା ତ ସେ କେହି ବୁଝୁନାହାନ୍ତି ଆଉ ଆମେ ଆଉ କ'ଣ କହିବୁ ତ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଅସନ୍ତୋଷ ଅଛି ସରକାରଙ୍କ ବିରୋଧରେ କିନ୍ତୁ ବିରୋଧୀଙ୍କ ଉପରେ ସେତିକି ଭରସା ନାହିଁ କିନ୍ତୁ ଯାହା ବି କୁହାଯାଉଛି ଯେ ଆଶ୍ରିତ ପଟ୍ଟନାୟକ ଆଉ ରୁଦ୍ରପ୍ରତାପ ମହାରଥୀଙ୍କ ମଧ୍ୟରେ ଫାଇଟ୍ ହେଉଛି ମେ 17 ନିର୍ବାଚନ କ୍ଷମା କରିବ ଏପ୍ରିଲ 17 ନିର୍ବାଚନ ହେବ ଏବଂ ତାପରେ ଯେତେବେଳେ ଫଳାଫଳ ଆସିବ ଜଣାପଡ଼ିବ ଯେ ଏଇ ଲୋକମାନେ ସାଧାରଣ ଭୋଟର କାହା ଉପରେ ଅଧିକ ଭରସା କରିଛନ୍ତି ବିଜେପି କଂଗ୍ରେସ ନା ବିଜେଡ଼ି ତେଇଶପୁର ପଞ୍ଚାୟତ ପୋଡ଼ଙ୍ଗ ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତ କୁମାରଙ୍କ ସହିତ ମୁଁ ଅପୂର୍ବ ଅର୍ଗସ ନ୍ୟୁଜ୍ତ ପିପିଲି ଉପନିର୍ବାଚନକୁ ନେଇ ସବୁଠି ଏବେ ତାତି ଉପରେ ଖରାର ଯେତିକି ତାତି ଗାଁ ଗାଁରେ ଆପଣ ବୁଲିବେ ସବୁ ଖଟିରେ କେଉଁଠି ନା କେଉଁଠି ଉପନିର୍ବାଚନକୁ ନେଇକି ଚର୍ଚ୍ଚା ଆମେ ବର୍ତ୍ତମାନ ଅଛୁ ପିପିଲିର 23ପୁର ପଞ୍ଚାୟତର ପୋଡ଼ଙ୍ଗ ଗାଁରେ କିଛି ବୟସ୍କ ଲୋକ ଅଛନ୍ତି କିଛି ମଧ୍ୟବୟସ୍କ ଲୋକ ମଧ୍ୟ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ମାହୋଲ କେମିତି ଅଛି କାହା ପଲ୍ଲା ଭାରି ରହିଛି ଏବଂ ଖାସ କରି ବିଗତ 35 ବର୍ଷ ଧରି ଯେତେବେଳେ ବିଜେଡ଼ି ଶାସନ କରିଛି ଏଇ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀକୁ ପ୍ରଦୀପ ମହାରଥୀ ଦିବଂଗତ ନେତା ଯିଏକି ବିଧାୟକ ଥିଲେ କ'ଣ ସବୁ ବିକାଶର ଚିହ୍ନ ପହଞ୍ଚିଛି ଲୋକଙ୍କ ମଧ୍ୟରେ ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ଅଛି ନା ଲୋକ ଏବେ ମଧ୍ୟ ସରକାରଙ୍କୁ ସମର୍ଥନ କରୁଛନ୍ତି ଆମେ ଟିକିଏ ଆଲୋଚନା କରିବା ଯେହେତୁ ଗାଁ ଗହଳି ସବୁ ବସିଛନ୍ତି ସବୁ କାମଦାମ ସରିକି ମୋ ସାର୍ ଖରା ତ ଏ ବର୍ଷ ପ୍ରବଳ ଏବେଠୁ ହେଲାଣି ନାଇଁ ନା ପ୍ରବଳ ଖରା ହଉଛି କଣ ମାଛ ମାଛ ଧରୁଥିଲେ ବା ଆପଣ ଜନ୍ତାଳ ହବ ଠାକୁରାଣୀଙ୍କର ମାଜେଣା ଏଇ ବୟସରେ ଆପଣ ମାଛ ଧରି ପାରୁଛନ୍ତି କଣ କରିବୁ ସତସଙ୍ଗରେ ଚଳୁଛୁ ମାନେ ବାଧ୍ୟ ହେଇ ଆସିବୁ ଏଇ ପୋଖରୀରୁ ମାଛ ଧରୁଛୁ କେତେ ମାଛ ଭିତରୁ ବାହାରୁଛନ୍ତି ମାଛ 1.5 କ୍ୱିଣ୍ଟାଲ ଠୁ 2 କ୍ୱିଣ୍ଟାଲ ଭିତରେ 1.5 କ୍ୱିଣ୍ଟାଲ ମାଛ ବାହାରୁଛନ୍ତି ଗାଁରେ ସବୁ ବଣ୍ଟା ହୁଏ ନା ବିକା ହୁଏ ଠାକୁରାଣୀଙ୍କ ମାଜେଣା ହବ ବାଳ ଗୋପାଳ ବୁଢା ବୁଢ଼ୀ ସମସ୍ତେ ଭୋଜନ କରିବେ ଆପଣ ଯେମିତି ମାଛ ଧରୁଛନ୍ତି କୁହାଯାଏ ଯେ ରାଜନୀତିକ ଯେଉଁ ନେତାମାନେ ଥାଆନ୍ତି ତାଙ୍କ ପାଇଁ ଭୋଟର ମାନେ ହେଉଛନ୍ତି ମାଛ ସେମାନେ ମଧ୍ୟ ସେ ମାଛକୁ କେମିତି ଧରନ୍ତି ତ ପିପିଲିରେ କେଉଁ ରାଜନେତା ବା କେଉଁ ମାଛ ଧରାଳିର ଭଲ ପ୍ରତିଷ୍ଠା ରହିଛି ଅଜିତ ମଙ୍ଗରାଜ ନା ଆଶ୍ରିତ ପଟ୍ଟନାୟକ ନା ରୁଦ୍ର ମହାରଥୀ ସେ ଆମ ପିଲାଏ ଆଜ୍ଞା କହିବେ ସେ ବାବଦରେ ଆମର ମୁଣ୍ଡ ନାହିଁ ସାଧାରଣ ନିର୍ବାଚନ ଯେମିତି ଲାଗେ ଉପନିର୍ବାଚନ ସେମିତି ଲାଗୁଛି ଆଜ୍ଞା କି ନା କିଛି ଡିଫରେଣ୍ଟ ଲାଗୁଛି ନାଇଁ ନାଇଁ ଆପଣ ତ ବହୁତ ଥର ଭୋଟ ଦେବେଣି ହଁ କେତେଥର ଭୋଟ ଦେବେଣି ଆପଣ ଗୋଟେ ମତେ ଆସି 74 ହେଲାଣି ଆଉ ଆଚ୍ଛା 74 ବର୍ଷ ଭିତରେ 74 ମାନେ 3×14 ହଁ ସେତେବେଳେ ସେମିତି ହିସାବ ହୁଏ ନା 3×20 ସେତେବେଳେ ଏମିତି କ'ଣ ନୀତି ଥିଲା ଆଉ ଆମେ ଯାହାକୁ ହାତ ଟେକିବୁ ତାକୁ ହିଁ ଦେବୁ ଆଚ୍ଛା ସେ ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି ଯଦି ସେ ଠାକୁରଙ୍କର କରୁଣା ଥଳ ଆପଣ ଛିଡ଼ା ହେଇନ୍ତି ସୁନା କଳସ ଢଡ଼ା ହେଲା ସେଇଟା ଠାକୁରଙ୍କ ଉପରେ ନିର୍ଭର ଆମେ ସମସ୍ତେ ଉଜ୍ଜଗ କରୁଛୁ ଯେ ତା ଭିତରେ ଜଣେ କର୍ତ୍ତା ଅଛି ତା ଭିତରେ ବିଚାର କରିବା ପାଇଁ ସେ ଠାକୁରଙ୍କର ଆଶୀର୍ବାଦ ହେଲେ ସେ ପୁଅଟି ଆନନ୍ଦରେ ରହିବ ଲୋକ ବିଚାର କରିବେ ମୋ ଭ୍ରମ କଥାଟା ମୁଁ କହିବି ହଁ ଆଉ ଆପଣଙ୍କ ଭ୍ରମ କଥା ଆପଣ କହିବେ 5 ଜଣ ବହିଛନ୍ତି 5 ପ୍ରକାର କହିବେ କାହା ମନ ଭିତରେ କ'ଣ ଅଛି ସେଇଟା ମୁଁ କେମିତି ଆପଣଙ୍କୁ କହିବି ଆପଣ ବୟସ୍କ ହେଲେଣି ନିର୍ବାଚନକୁ ନେଇ କ'ଣ ହୁଏ ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା ଗାଁ ଗାଁ ଭିତରେ ଫାଟ ହୁଏ ଗାଁରେ ଫାଟ ଯେ ମୁଁ ଦେଉଛି ବିଜେଡ଼ିକୁ ସିଏ ଦେଉଛି କଂଗ୍ରେସକୁ ତା ମୋ ଭିତରେ କଥାବାର୍ତ୍ତା ନାହିଁ ଏଇଠି ସେମିତି ହୁଏ ନାଇଁ ମାନେ ପଲିଟିକ୍ସ ଜାଗାରେ ସମ୍ପର୍କ ଜାଗାରେ ଆଜ୍ଞା
ଆମ ସେ ଦାଉଜଣୀ ଭାଇ ନାଇଁ ବସିଛନ୍ତି ଭାଇ ନା ଆଉ କ'ଣ ଖବର କୁହନ୍ତୁ ନିର୍ବାଚନ ମାହୋଲ କେମିତି ଚାଲିଛି କୁହ ଆଜ୍ଞା ନିର୍ବାଚନ ମଣ୍ଡଳ ପରେ ସରଗରମ ବର୍ତ୍ତମାନଙ୍କର ଆମର ଯେଉଁ ବାଇ ଇଲେକ୍ସନ୍ ପାଖି ଆସିଲାଣି ସବୁ ନେତାମାନେ ପ୍ରଚାର କରି ଚାଲିଛନ୍ତି ବର୍ତ୍ତମାନ ଏଠାର ପରିସ୍ଥିତି ଆଉ ପରିବେଶ ଯାହା ସମସ୍ତେ ଅପେକ୍ଷା କରିଛନ୍ତି କେବଳ ଭୋଟ ଦିନକୁ ଭୋଟ ଦେବେ 17 ତାରିଖକୁ ଅପେକ୍ଷା ଆଜ୍ଞା 17 ତାରିଖକୁ ଅପେକ୍ଷା ଆଉ ସେତେ ତ ଭୋଟ ଦିଆହେବ ଆପଣଙ୍କୁ କେତେ ଏଜ୍ ହେଲାଣି ମୋତେ 50 ଆପଣ ତାହେଲେ 30 ବର୍ଷ ଧରି ପ୍ରାୟ ଭୋଟ ଦେବେ ଆଜ୍ଞା 5-6ଟା ଭୋଟ ହେଲା ପ୍ରଦୀପ ମହାରଥୀ ଆପଣଙ୍କର ବିଧାୟକ ଥିଲେ ଆଜ୍ଞା ଥିଲେ ଏଇ ଅଞ୍ଚଳର ଯାହା ବିକାଶ କରିବା କଥା କରିଛନ୍ତି ଆଜ୍ଞା ଅନେକ ପ୍ରଦୀପ ମହାରଥୀଙ୍କୁ ଭୁଲି ହେବନି ଆଜ୍ଞା ପ୍ରଦୀପ ମହାରଥୀ ଏମିତି ନେତା ତାଙ୍କ କଥା ମନେ ପଡ଼ିଲେ ମନରେ କୋହ ଆସୁଛି କାହିଁକି ନା ଯେତେବେଳେ ଆଜ୍ଞା ଫନି ଆସିଥିଲା ସେ ପ୍ରଥମେ ଏଇ ଗାଁକୁ ଆସିଥିଲେ ଘରେ ଘରେ ବୁଲିଥିଲେ ସମସ୍ତଙ୍କ ଦୁଃଖ ସୁଖ ବୁଝିଥିଲେ ଆଉ ଆଜି ବାଇ ଇଲେକ୍ସନରେ ତାଙ୍କ ପୁତ୍ର ରୁଦ୍ର ମହାରଥୀ ଉପସ୍ଥିତ ନାଇଁ ଇଣ୍ଟରେଷ୍ଟିଂ କଥା ହେଲା ଆମେ ଯେ ବଧି ଗାଁକୁ ଯାଇଥିଲୁ କି ହରିଦାସପୁର ପଞ୍ଚାୟତ ଆଜ୍ଞା ସେଇ ଗାଁ ଲୋକ କିଛି କହିଲେ ଯେ ଫନି ବେଳେ ଯେତେବେଳେ ଘର ଭାଙ୍ଗିଗଲା ବିଧାୟକଙ୍କ ମହୋଦୟଙ୍କର ଦେଖାଗଲା ନାହିଁ ଆମେ ବ୍ଲକକୁ ଯାଇଛୁ କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିଲା ନାହିଁ କିନ୍ତୁ ଆପଣ ଏଠି କହୁଛନ୍ତି ଯେ ପ୍ରଦୀପ ମହାରଥୀ ଟିକେ ଆସିଥିଲେ ଆଜ୍ଞା ଆସିଥିଲେ ପ୍ରଦୀପ ମହାରଥୀ ଆସିଥିଲେ ତାଙ୍କର ସହକର୍ମୀମାନଙ୍କୁ ଧରି ସମସ୍ତଙ୍କୁ ଆଲୋଚନା କରିଥିଲେ ସ୍କୁଲଠି ମଧ୍ୟ ବସିଥିଲେ ଏବଂ ଯାଇଥିଲେ ଆସିଥିଲେ ଆଜ୍ଞା ବିଜେଡ଼ି ବେଲ୍ଟ କି ଗାଁ ମତଲବ କି ଗୋଟେ ଗୋଟେ ଗାଁ ଥାଏ ଯେଉଁଠି ବିଜେପି ସମର୍ଥକ ଅଧିକ ଥାନ୍ତି ଗୋଟେ ଗୋଟେ ଗାଁରେ ବିଜେଡ଼ି ସମର୍ଥକ ଅଧିକ ଥାନ୍ତି ନାଇଁ ବିଜେଡ଼ି ବେଲ୍ଟ ତ ନିଶ୍ଚିତ ଅତ୍ୟୁକ୍ତି କରିହେବନି କାହିଁକିନା ଆମେ ଦେଖୁଛୁ 35 ବର୍ଷ ହେଲା ବିଜେଡ଼ି ଶାସନ ଚାଲିଆସିଛି ତେଣୁ ବିଜେଡ଼ି ବେଲ୍ଟ ନିଶ୍ଚିତ ବହୁତ ଲୋକଙ୍କର ଅଭିଯୋଗ ଯେଉଁମାନେ ଦଳୀୟ କର୍ମୀ ଆଧାରରେ ବେଳେବେଳେ କେବଳ ଏଠି ନୁହଁ ମୁଁ କେବଳ 23ପୁର କି ହରିଦାସପୁର କି ପିପିଲି କଥା କହୁନି ପୁରୀ କଥା କହୁଛି ବଲାଙ୍ଗୀର କଥା କହୁଛି ମୁଁ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ଆସୁଛି ମୁଁ ବେଗୁନିଆ କଥା ବି କହୁଛି ଯେ ଯେଉଁଠି ଯେଉଁ ବିଧାୟକ ଥାନ୍ତି ଧର ଆମର ବିଜେଡ଼ି ଅଛନ୍ତି କେଉଁଠି କଂଗ୍ରେସ କେଉଁଠି ବିଜେପି ଦଳୀୟ କର୍ମୀଙ୍କୁ ଅଗ୍ରାଧିକାର ଭିତରେ ଯୋଜନା ସବୁ ଦିଆଯାଏ ପ୍ରକୃତରେ ସେମିତି ହୁଏ ମାନେ ଆପଣ ପ୍ରଦୀପ ମହାରଥୀଙ୍କ ଠାରୁ ଆଗକୁ ଯାଆନ୍ତୁ ଯେ ପ୍ରକୃତରେ ଦଳୀୟ କର୍ମୀ ଆଧାରରେ ସେମିତି ବଣ୍ଟନ ହୁଏ ନା ହୁଏ ନାହିଁ ନାଇଁ ନାଇଁ ଦଳୀୟ କର୍ମୀ ନାହିଁ ଯେମିତି ଜନସାଧାରଣ ପାଇବା କଥା ସେମିତି ପାଆନ୍ତି ଦଳୀୟ କର୍ମୀ ହିସାବରେ କିଛି ଏଠି ବଣ୍ଟନ ନାହିଁ ନା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଏଇଥିପାଇଁ ପ୍ରିୟ କାରଣ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆସିଲାଠୁ ମୁଁ ଗରିବ ମୁଁ କାହିଁକି ବିଜେଡ଼ି ପ୍ରିୟ ମୋର ଗୋଟେ ଥିଲା ଛୋଟିଆ କତା କାରଖାନା 27 ଜଣ ଝିଅ ପିଲା କାମ କରୁଥିଲେ ଯେପଟୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ଆସିଲେ ଟଙ୍କିକିଆ ଚାଉଳ ମିଳିଲା ଆଉ କୌଣସି ଝିଅ କାମକୁ ଆସିଲେନି ତାର ଅର୍ଥ ମୁଁ କ'ଣ ବୁଝିବି ଏ ଗାଁରୁ ଏ ଅଞ୍ଚଳରୁ ଆଜ୍ଞା ଦୁଃଖ ହଟିଯାଇଛି ଆଉ ବଢ଼ିଲା ଝିଅ କାମକୁ ଆସୁନାହାନ୍ତି ମାନେ ଟଙ୍କିକିଆ ଚାଉଳ ଦୁଃଖ ହଟେଇ ଦେଇଛି ନିଶ୍ଚିତ ଆଜ୍ଞା ପ୍ରତ୍ୟେକ ଘରେ ଭାତ ନିଶ୍ଚିତ ଦୁଃଖ ହଟିଛି ଟଙ୍କିକିଆ ଚାଉଳ ଦୁଃଖ ହଟିଲା କେମିତି ଦୁଃଖ କିନ୍ତୁ ବହୁତ ଲୋକ କହନ୍ତି ଟଙ୍କିକିଆ ଚାଉଳ ଲୋକଙ୍କୁ ଅପାରଗ କରେଇଦେଲା ସେ ଯେଉଁ ଲୋକ ଯେଉଁମାନେ ଧରନ୍ତୁ ଆପଣଙ୍କ ପାଖରେ 25 ଜଣ ପିଲା କାମ କରୁଥିଲେ ଆଜ୍ଞା ସେମାନଙ୍କ କାମ କଲେନି ଯଦି କାମ କରୁଥାନ୍ତି ସେମାନେ ବଢ଼ିଲା ଝିଅ କାମ କରିବାକୁ କେଉଁ ବାପା ପଠେଇବ ଆଚ୍ଛା ବଢ଼ିଲା ଝିଅକୁ କାମ କରିବାକୁ କେଉଁ ବାପା ପଠେଇବ ଅଭାବ ହେଲେ ପଠେଇବ ଯଦି ଘରେ ଭାତ ଅଛି ଆପଣ କ'ଣ ବଢ଼ିଲା ଝିଅକୁ ପଠେଇବେ କି ଆଚ୍ଛା ପଠେଇବେ ହଁ ପଠେଇବେ କେଉଁଠିକି ପଠେଇବେ ନା ଅଫିସିଆଲ ଲେବର୍ ପଠେଇବେ ଲେବର ସେମାନେ କାମ କରିବାକୁ ପଠେଇବେ ନାଇଁ କାମ ତ ଏକ ନା ଯାହା ବି ଯେ ପେଟ ପାଇଁ ଯେ କାମ କାମ ଠିକ ଏକ କିନ୍ତୁ ପେଟକୁ ଦାନା ମିଳିଲା ଝିଅଟା ଶାଶୁଘରକୁ ଯିବ ଆସିକି କର୍ମ କରିବ ଅଲଗା କାମ ଅଛି କଥା କାମ ଆଜ୍ଞା ବନ୍ଦ କେବଳ ଟଙ୍କିକିଆ ଚାଉଳ ତେଣୁ ସମସ୍ତଙ୍କ ଘରେ ଭାତ ଅଛି ଆପଣ ବିଜେଡି ସମର୍ଥକ ନା ବିଜେଡି ସମର୍ଥକ କହିଲେ କେମିତି ହବ ଆଜ୍ଞା ମୁଁ ବିଜେଡ଼ିକି ଭଲ ପାଉଛି ନିଶ୍ଚିତ ବିଜେଡ଼ିକି ମୁଁ ଭଲ ପାଉଛି ତା ଅର୍ଥ ନୁହଁ ଯେଉଁ ବିଜେଡ଼ି ସମର୍ଥକ ଯେଉଁଟା କହିଲେ ମୁଁ ସେଇଟା କହିଲି ଆଉ 5 ଜଣ ଭାଇ ଅଛନ୍ତି ସେମାନଙ୍କୁ ପଚାରି ପାରନ୍ତି କିନ୍ତୁ ମୋତେ ଆପଣ କହିଲେ ନା ପଲ୍ଲାକାର ଭାରି ପଲ୍ଲା ବିଜେଡ଼ି ବିଜେଡ଼ି ସମର୍ଥକ ହିସାବରେ କହିବେନି ନର୍ମାଲ ହିସାବ ନର୍ମାଲ ହିସାବ ମୁଁ କହୁଛି ବିଜେଡ଼ି ପଲ୍ଲା ଭାରି ମୋ ନାଁ ସୁରଥ ପରିଡ଼ା ଆପଣ କାଗଜରେ ଲେଖି ନିଅନ୍ତୁ ଆପଣ ମୋ କହିବାଟା ଆଉ ଇଲେକ୍ସନ୍ ପରେ ଦେଖିବେ ସେ କଥାଟା ଠିକ ନା ଭୁଲ ମୁଁ ବିଜେଡ଼ି ସମର୍ଥକ ମୋତେ ଆପଣଙ୍କୁ ମୋର ରାସ୍ତା ଉପରେ ଦୋକାନ ଅଛି ମୋ ଦୋକାନକୁ ଅନେକ ଘରକୁ ଆସୁଛନ୍ତି ବିଜେପି ବାଲା ଆସୁଛନ୍ତି ବିଜେଡ଼ି ବାଲା ଆସୁଛନ୍ତି କଂଗ୍ରେସ ବାଲା ଆସୁଛନ୍ତି ମୁଁ ଏମିତି ପିଲା ସମସ୍ତ ସାଙ୍ଗେ ମୋର ସମ୍ପର୍କ ସମସ୍ତଙ୍କର କଥାବାର୍ତ୍ତା ଚାଲିଚଳନ ଆଗ ପଛ ବିଚାର କରି ମୁଁ ଯେଉଁଟା ଆପଣଙ୍କୁ କହୁଛି ମୋ ଅନୁଭୂତି କହୁଛି ହୁଏତ ମୋ ଅନୁଭୂତି ଭୁଲ ହେଇଯାଇପାରେ କିନ୍ତୁ ସର୍ବଶେଷରେ ବିଜେଡ଼ି ହିଁ ଜିତିବ ଶଙ୍ଖର ମାହାଲ ଜୋର ଅଛି କୁହନ୍ତୁ ଆପଣ ଅନେକ ଲୋକଙ୍କର ଅଭିଯୋଗ ଯେ ପିପିଲିରେ ପ୍ରାୟ 3 ଫଳିଆ ଫସଲ ହୁଏ ଯେହେତୁ ଏଠି ଜଳସେଚନ ସୁବିଧା ଅଛି ଧାନ ଫସଲ ମଧ୍ୟ ହୁଏ କିନ୍ତୁ କୋଲ୍ଡ ଷ୍ଟୋର ଗୋଟେ ନାହିଁ ତାକୁ ନେଇକି ବେଳେବେଳେ ମନରେ କ୍ଷୋଭ ଆସେ କି ନାହିଁ ଯେ ପ୍ରଦୀପ ମହାରଥୀ ଏତେ ବର୍ଷ ରହିଲେ
ମନ୍ତ୍ରୀ ପଦ ମନ୍ତ୍ରୀ ମଧ୍ୟ ଥିଲେ ଜଣେ ବରିଷ୍ଠ ନେତା ବିଜେଡ଼ିରେ ଚାହିଁଥିଲେ ଗୋଟେ କୋଲ୍ଡ ଷ୍ଟୋରେଜ୍ ମଧ୍ୟ କରିଥାଇପାରନ୍ତି କିନ୍ତୁ କୋଲ୍ଡ ଷ୍ଟୋରେଜ୍ଟା ଆପଣଙ୍କ ପାଖରେ ନାହିଁ। ନାଇଁ କୋଲ୍ଡ ଷ୍ଟୋର ଯାହା ଥିଲା ଏଇ ଫୋନ୍ରେ ନଷ୍ଟ ହୋଇଯାଇଛି, ତାପରେ ଚାଲିନି, ତାପରେ ଏମିତି ବିଧାୟକ ଚାଲିଗଲେ ଆଉ ହେଲା ହେଇପାରିନି, ତାପରେ କେତେବେଳେ ହେବ କ'ଣ ହେବ ସେଇଟା ଆମେ ବି କହିପାରିବାନି, ସେଇଟା ରାଜନୀତି କଥା, କିନ୍ତୁ ଚାଲୁଥିଲା ଏଇ ଫୋନ୍ରେ ଅସୁବିଧା ସକାଶେ ଆଉ ଚାଲିପାରିଲାନି। ହଁ ଏ ବର୍ଷ ବି ଲୋକ ଆଳୁ ସଂଖ୍ୟା ବି କମିଯାଇଛି। ଆଳୁ ଚାଷ ଆପଣ କରନ୍ତି? ହଁ ଆଳୁ ଚାଷ। ଆପଣ କ'ଣ କରନ୍ତି? ହଁ ଚାଷ କରୁ। ଆଚ୍ଛା କେଉଁ କେଉଁ ଚାଷ ସବୁ ହୁଏ? ସବୁ ପ୍ରକାର ଭେଣ୍ଡି ବାଇଗଣ ଆଳୁ ସବୁ। ଅଭାବୀ ବିକ୍ରି ହୁଏ ନା ହୁଏନି? ଅଭାବୀ ମାନେ କମ୍ ରେଟ୍ରେ ବିକ୍ରି ହେଇଯାଏ ବେଳେବେଳେ ଯେହେତୁ। ହଁ କମ୍ ରେଟ୍ରେ ବିକ୍ରି ହୁଏ, କାହିଁକି ନା ଆମେ ଡାଇରେକ୍ଟ ମାର୍କେଟ୍ ପାଉନୁ ବିକ୍ରିବା ପାଇଁ, ଏଠି ଯେଉଁ ରହିଲେ ସବୁ ଭୁବନେଶ୍ୱର ନେଇକି ଯାଆନ୍ତି, ସେମାନେ ତାଙ୍କ ଲାଭ ରଖିଲେ ଆଉ ଚାଷୀ କିଛି ପାଇଲେ, ଆଉ ଚାଷୀ ନିଜ ରେଟ୍ଟା ପାଇପାରୁନି ଆଉ। ଯଦି ଶୀତଳ ଭଣ୍ଡାର ଥାଆନ୍ତା ତାହେଲେ ଆପଣ ଯାହାହେଲେ ବି ଫାଇଦା କିଛି ପାଆନ୍ତି? ହଁ ଶୀତଳ ପରିବା ଶୀତଳ ଭଣ୍ଡାର ହେଲେ ଚାଷୀ କିଛି ଉପକୃତ ହୁଅନ୍ତେ। ଆଉ କ'ଣ ସବୁ ସମସ୍ୟା ଜାଣେ? ଦେଖନ୍ତୁ ବିକାଶ ହେଉଛି ଗୋଟେ ପ୍ରକ୍ରିୟା, ଧୀରେ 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 ବିକାଶ, ଏମିତି ଆମେ କହିଦେବା ଯେ ପାଞ୍ଚ ବର୍ଷରେ ସେ ବିକାଶ କରିଦେବ, କିଏ ପଇଁତିରିଶ ମାସରେ ବିକାଶ କରିଦେବ, ଯେଉଁ ଯେଉଁ ଅନୁସାରେ ବିକାଶ ହେବା କଥା, ଯେଉଁ ଦ୍ରୁତ ଗତିରେ ହେବା କଥା, ସେଇ ଅନୁସାରେ ହେଇଛି କି? ମାନେ ମୁଁ କହିବାକୁ ଚାହୁଁନି ଯେ ଆପଣ ମନା କରନ୍ତୁ କି ହଁ କରନ୍ତୁ, ମାନେ ମୁଁ କହିବାକୁ ଚାହୁଁଛି ଯେଉଁଠି ଆମେ ପଇଁତିରିଶ ବର୍ଷ ଗୋଟେ ଲୋକକୁ ଭରସା କରିଛୁ, ହଁ ଭୋଟ ଅଲଗା କଥା, ବିକାଶ ଅଲଗା କଥା, ଆମେ ସମସ୍ତେ ଚାହିଁବା ଯେ ଗାଁର ବିକାଶ ହେଉ, ଯେ ପ୍ରକୃତରେ ସେଇ ଅନୁସାରେ ବିକାଶ ହେଇଛି ନା ହେଇନି? କିଛି ତଥାପି ବିକାଶ ହେଇଛି। ଶୀତଳ ଭଣ୍ଡାରଟା ଆଳୁଟା ଚାଲୁଥିଲା, କିନ୍ତୁ ଯେଉଁ ଆମର ପନିପରିବା ପାଇଁ ଶୀତଳ ଭଣ୍ଡାରଟା ନିହାତି ଦରକାର ଆମ ଏରିଆରେ, ସେଗୁଡ଼ିକ ହେଇଗଲେ ଆମେ ଖୁସି ହୁଅନ୍ତୁ, କାହିଁକିନା ଚାଷୀ ତ ଠିକ୍ ରେଟ୍ ପାଇପାରୁନାହାନ୍ତି। ଯଦି ଭୁବନେଶ୍ୱର 50 ଟଙ୍କା ପରିବା ବିକା ହେଉଛି, ଆମେ ଏଠି 15 ଟଙ୍କାରେ ବିକୁଛୁ, ମଝିରେ ଯେଉଁମାନେ ବେପାର କଲେ ସେମାନେ ସେ ପଇସାଟାକୁ ପାଇପାରୁନ୍ତି, ଚାଷୀ ପାଇପାରୁନାହାନ୍ତି, ଏଇଭଳିଆ ସମସ୍ୟା ରହୁଛି ଆଉ। ଏଠି ବାଇଗଣ ରହନ୍ତା, କୋବି ରହନ୍ତା, ଟମାଟୋ ରହନ୍ତା, ଯଦି ରହନ୍ତା ଭେଣ୍ଡି, କିନ୍ତୁ ଆର ବର୍ଷ ଫନି ହେଇଗଲା, ତାପରେ ଭେଣ୍ଡି କିଲୋକୁ 3 ଟଙ୍କା, ଚାଷୀ ସବୁ ହତାଶ କିଛି ପାଇପାରିଲେନି, ଏଇଭଳିଆ ଅସୁବିଧା ଚାଷୀ ରହୁଛି ଆଉ। ତାଙ୍କ ସହିତ ଆଉ କିଛି ଲୋକ ମଧ୍ୟ ଅଛି, ତାଙ୍କ ସହିତ ମଧ୍ୟ କଥା ହେବା। ମଉସା ଭଲ ଅଛନ୍ତି? ଲାଗୁଛି ମାଛ ଧରିକି ସାଙ୍ଗେ ସାଙ୍ଗେ ଆସିଲେ। କେତେ ମାଛ ହେଲା? ହଁ ତଥାପି 1.5 କ୍ୱିଣ୍ଟାଲ ଖଣ୍ଡେ। 1.5 କ୍ୱିଣ୍ଟାଲ ମାଛ, ଭୋଜି ହବ ଆଜି? ଖିଆ ହବ କି କେଉଁ ଦିନ? ଆଜି ତ ମାଙ୍କ ମାଜଣା, ଆଉ ବର୍ଷକେ ଥର ହୁଏ ଆଉ। ଆଉ ପଲିଟିକ୍ସ ଚର୍ଚ୍ଚା ହେଉଛି ନା ହେଉନି? ପଲିଟିକ୍ସ ଚର୍ଚ୍ଚା ହେବନି କେମିତି, ପ୍ରତି ଘରେ ତ ପଲିଟିକ୍ସ, ଦୁନିଆରେ ପଲିଟିକ୍ସ, ବିନା ପଲିଟିକ୍ସରେ ଦୁନିଆ ଚାଲିନି ଆଜ୍ଞା। ମୁଁ ବର୍ତ୍ତମାନ ହରିଦାସପୁର ପଞ୍ଚାୟତରୁ ଆସିଲି, ଆଉ ଆଜି ଏବେ 23ପୁରରେ ବୁଲୁଛି, ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ବିଜେଡ଼ି ଆଉ ବିଜେପି ଲଢ଼େଇ, କଂଗ୍ରେସ କ'ଣ ନାହିଁ ଏରିଆରେ ନା କ'ଣ ଅସୁବିଧା? ନାଇଁ କଂଗ୍ରେସ ସେଣ୍ଟରରେ ତ ତାର ପ୍ରଭାବ ନାହିଁ, ତେଣୁ ଆମର ଓଡ଼ିଶାରେ କ'ଣ ରହିବ, ସେଥିପାଇଁ ତାର ପ୍ରଭାବ ନାହିଁ, ଯେତେବେଳେ ଆସିବ ସେ ତାର ପୁଣି ଗ୍ରୋଥ କରିବ। କିନ୍ତୁ ସମୟ ଥିଲା ଯେ କୁହାଯାଉଥିଲା ଯେ ମହାରଥୀ ଭର୍ସେସ୍ ଯୁଧିଷ୍ଠିର ସାମନ୍ତରାୟ, ହଁ ସାମନ୍ତରାୟ ଭର୍ସେସ୍ ମହାରଥୀ, ଏମିତି କ'ଣ ହେଲା ଯେ କଂଗ୍ରେସ ପୁରା ଖେଳରୁ ଡାଉନ, ତା ଜାଗା ବିଜେପିରେ ବର୍ତ୍ତମାନ ସାମ୍ନାକୁ ଆସୁଛି? ଯେତେବେଳେ ମୂଳଦୁଆ ଭୁଷୁଡ଼ି ଯାଏ ଅଟୋମେଟିକ ଅନ୍ୟମାନେ ସବୁ ଭୁଷୁଡ଼ି ଯାଆନ୍ତି, ତେଣୁ ଯେତେବେଳେ ଉପର ଲେବୁଲ୍ଟା ଡାଉନ୍ ହେଇଗଲା, ଯୁଧିଷ୍ଠିର ସାମନ୍ତରାୟ କ'ଣ କରିବେ, ତେଣୁ ଅଟୋମେଟିକ ସେ ଭୁଷୁଡ଼ି ଯିବେ ଆଉ କ'ଣ, ତାଙ୍କର ପ୍ରଭାବ କମିଯିବ, ଏଇଟା ତ କଥା ଆଉ କ'ଣ। ଅଜିତ ମଙ୍ଗରାଜ ଲୋକଙ୍କ ପାଖରେ ଏତେଟା ଯଦି ବା ମିଶିଛନ୍ତି, ତାଙ୍କର କାର୍ଯ୍ୟକଳାପ ଲୋକ ଅନୁଭବ କରିନାହାନ୍ତି, ଭଲ ମନ୍ଦ କିଛି ଜାଣିନାହାନ୍ତି, ତେଣୁ ସହଜ ଗ୍ରହଣ କରିପାରୁନାହାନ୍ତି। ତାହେଲେ ଏଥର କିଏ ଜିତୁଛି ପିପିଲି, ପୁଣି ଥରେ ବିଜେଡ଼ି ନା ଯେଉଁ ବିଜେପି ବାଲା କହୁଛନ୍ତି ପରିବର୍ତ୍ତନ ହେବ? ନା ନା କାହା କଥାରେ କିଛି ନାହିଁ, ଭଗବାନଙ୍କ ଇଚ୍ଛାରେ ହିଁ ମାନେ ଭୋଟ ଚାଲିବ। ଭଗବାନ ତ ଏଠି ଭୋଟର ମାନେ ଭଗବାନ ନା ମଉସା, ଯାହାହେଲେ ବି ଭଗବାନ ଯାହା ମନରେ ଯାହା ଚିନ୍ତା ଦେବେ ସେଇଟା ସେ ହିଁ ସେ ମାନେ ପ୍ରୁଭ କରିବ ସେ ଜାଗାରେ। ଆଚ୍ଛା ତେଣୁ ସେଇଟା ବିନା ଇଚ୍ଛାରେ ଭଗବାନଙ୍କର କିଛି ବି ହେବ, ମାନେ ରଙ୍ଗ ନମ୍ବର ଲାଗିବନି ତ? ନା ନା ଯାହା ଆସିବ ଡାଇରେକ୍ଟ ସେ ଭୋଟ। ୟେସ୍ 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 ଭାଇନା ଟିକେ ଶୁଣନ୍ତୁ ଭାଇନା। ଆଚ୍ଛା ପୁଅ ତୁ କେଉଁଥିରେ ପଢୁଛୁ? ପଞ୍ଚମ କ୍ଲାସ। କେଉଁ ସ୍କୁଲ? ସବୁ ସାର ଆସୁଛନ୍ତି ସବୁ? ଏବେ ଅନଲାଇନ୍ରେ ଅନଲାଇନ୍ ତମର କ୍ଲାସ୍ ହଉଥିଲା? ଅନଲାଇନ୍ରେ ପଢ଼ୁଥିଲ ତମେ? ଭଲ ପଢ଼ା ହେଉଛି ସ୍କୁଲରେ ତ? ତମେ 23ପୁର ପଞ୍ଚାୟତରେ ଅଛୁ, କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଲୁ, ତ କେଉଁଠି ନା କେଉଁଠି ବାଇ ଇଲେକ୍ସନକୁ ନେଇକି ସମସ୍ତଙ୍କ ଭିତରେ ଚର୍ଚ୍ଚା ରହିଛି, ମାଛ ମରା ଚାଲିଛି, ତା ସହିତ ଇଲେକ୍ସନ ମଧ୍ୟ ଚର୍ଚ୍ଚା ହେଉଛି, ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ସେ ଗୋଟିଏ ଆଶା ଅଛି ଯେ ପ୍ରଦୀପ ମହାରଥୀଙ୍କ ପୁଅ ଜିତିପାରେ, କିନ୍ତୁ ତା ସହିତ ବିଜେପି ମଧ୍ୟ କଡ଼ା ଟକ୍କର ଦେଉଛି, ଯେହେତୁ ପୂର୍ବଥର ପ୍ରଦୀପ ମହାରଥୀ ଆଶ୍ରିତ ପଟ୍ଟନାୟକଙ୍କୁ ମାତ୍ର 15,700 ଭୋଟରେ ପରାସ୍ତ କରିଥିଲେ, ଯେ ତେଣୁ ଏଥର କୁହାଯାଉଛି ଯେ କଡ଼ା ଫାଇଟ୍ ହେଉଛି, ଭୋଟର ଯାହାକୁ ଭୋଟ ଦେବେ 17 ତାରିଖରେ ଯାହାକୁ ଭୋଟ ଦେବେ ସେ ହିଁ ବାଇ ଇଲେକ୍ସନରେ ତ 23ପୁର ପଞ୍ଚାୟତରୁ ଭିଡ଼ିଓ ଜର୍ନାଲିଷ୍ଟ ହେମନ୍ତଙ୍କ ସହିତ ମୁଁ ଅପୂର୍ବ ଅର୍ଗସ ନେଉଛି।